ପୁରୀ ଯାଇଥିଲୁ ଆମେ। ତାପରେ ଆସିଲା ପରେ ଗୋଟେ ଦିନ ପରେ ଭାଇ ତାଙ୍କର ପଳେଇଲେ, ମାନେ ନଣନ୍ଦେଇ ସିଏ ବାଲେଶ୍ୱର ଟାଉନକୁ ଯିବେ, ସେଥିପାଇଁକି ସିଏ ଆଗ ପଳେଇଲେ। ବାବା ଦିଦି ଆଉ ଭଣଜା ଅଛନ୍ତି, ସେମାନେ କାଲିକି ଯିବେ। ଏବେ ଥଣ୍ଡା ପାଇଁକି ମୋର ଟିକେ ଉଠିବା ଲେଟ୍ ହେଇଯାଉଛି, କିନ୍ତୁ ଭାଇ ଗଲେ ବୋଲି ଜଲ୍ଦି ଉଠି ଯାଇଥିଲି। ମୁଁ କହିଲି ଆଉ ଶୋଇବିନି, ଥଣ୍ଡାରେ ଅନେଇ ପାରୁନି, ଅବସ୍ଥା ପୁରା ଖରାପ। ବାବାଙ୍କର ଯେହେତୁ ଏକାଦଶୀ, ସେଥିପାଇଁକି ମୁଁ କହିଲି ଆଗ ବାବାଙ୍କ ପାଇଁକି ବିନା ପିଆଜ ରସୁଣ ବାଲା ରୋଷେଇ ସାରିଦେବି, ତାପରେ ଯାଇକି ଆମର ଯାହା ହବ। ଆଉ ଯେଉଁଦିନ ଆମେ ପୁରୀ ଯାଇଥିଲୁ ସେଇଦିନ ରାତିରେ ମୁଁ ଏଇ ତରକାରୀଟା ବନେଇଥିଲି, ବୁଟ ଡାଲି ପକେଇକି ପରିବା ପକେଇକି ଟିକେ ଘାଣ୍ଟ ଟାଇପ୍ର କରିଥିଲି। ବାବାଙ୍କୁ ସେଇଟା ବଢ଼ିଆ ଲାଗୁଥିଲା, ତ ବାବା ମୋତେ କହିଥିଲେ ଆଜି ସେଇ ତରକାରୀଟା ଆଉ ରୁଟି କରିଦେବା, ଆଉ କିଛି କରିବା ଦରକାର ନାହିଁ। ଆଉ ବାବା ଆମର ଟିକେ ଜଲ୍ଦି ଖାଆନ୍ତି, ସେଇଥିପାଇଁ ମୁଁ କହିଲି ଆଗ ତାଙ୍କ ରୋଷେଇଟା ସାରିଦିଏ ସକାଳ 7ଟା ଭିତରେ। ତାପରେ ପୁଅ ପାଇଁକି ପୁଣି ଟିଫିନ୍ ବନେଇବାର ଅଛି, ତ ସେ ସ୍କୁଲ ଯିବ, କ'ଣ ଖାଇବ। ସେଥିପାଇଁ ଡାଲମାକୁ ସିଝିବାକୁ ବସାଇ ଦେଇଥିଲି, ପରିବା ଆଉ ଡାଲି ଦେଇକି ବସାଇଦେଲି, ଗୋଟେ ହୁଇସିଲ୍ ମାରିବ, ତା ଭିତରେ ରୁଟି କରିକି ରଖିଦେଲି। ତାପରେ ଏଇଠି ମୋ ପୁଅ ପାଇଁକି ଡାଳିମ୍ବ ପତ୍ର, ତୁଳସୀ ପତ୍ର ଆଉ ବେଲପତ୍ର ତାକୁ ପକେଇକି, ଆଉ ଏଇଟା କ'ଣ କୁହନ୍ତି କଷା ଫଳ ନା କ'ଣ ଗୋଟେ କୁହନ୍ତି, ଛୋଟିଆ ଛୋଟିଆ ହରିଡ଼ା ନା ବାହାଡ଼ା କ'ଣ ଜାଣିନି, ତାକୁ ଦେଇକି ସେଇଗୁଡ଼ା ସବୁ ଛେଚିକି ତା ରସ ବାହାର କରିକି ସେଥିରେ ମହୁ ଦେଇକି ଗୋଳେଇକି ପୁଅକୁ ପିଏଇଲି, କାହିଁକିନା ତାକୁ ବି ଟିକେ ଥଣ୍ଡା କାଶ ଏମିତିଆ ହେଉଛି। ଆଉ ପୁଅ ପାଇଁ କଲି ଯେତେବେଳେ ଭଣଜାଙ୍କୁ ବି ଟିକେ ଦେଇଦେଲି। ମୋ ପୁଅକୁ ପ୍ରାୟ ସବୁଦିନ ତୁଳସୀ ପତ୍ର ମହୁ ଦିଏ ମୁଁ ଖାଇବାକୁ। ଆଉ କେବେ କେବେ ଟିକେ ଥଣ୍ଡା କାଶ ଅଧିକା ହେଇଗଲେ ସବୁ ମିଶେଇକି ଡାଳିମ୍ବ ପତ୍ର ଆଉ ଏଇ ବାହାରୁ ବେଲପତ୍ର ମିଳେ, ଗଛ ହେଇଛି, ସେଇଠୁ ବେଲପତ୍ର ଆଣିକି ତାକୁ ଛେଚିକି ରସ ଦେଇକି 2-3 ଦିନ ଖୁଆଇଦେଲେ ତାକୁ ଟିକେ ଭଲ ଲାଗେ। ତାପରେ ସେ ସକାଳେ ଖାଇବ, ତା ପାଇଁକି ଚୁଡ଼ା, ବୁଟ, ମୁଗ, କଦଳୀ ସବୁ ଗୋଳେଇକି ଦେଇଦେଲି, ତା ବାପା ତାକୁ ଖୁଆଇଦେଲେ। ତା ଭିତରେ ତାକୁ ଗାଧେଇ ପାଧେଇକି ତା ବାପା ରେଡ଼ି କରିଦେଇଛନ୍ତି। ମୁଁ ଏପଟେ ତା ପାଇଁକି କର୍ଣ୍ଣ ଟିକି ବନେଇଲି, ତା ସହିତ ମଖାନା କିଛି ରୋଷ୍ଟ କରିକି ତାକୁ ଟିଫିନ୍ରେ ଦେଇଦେଲି। 2 ଦିନ ହେବ ସବୁଦିନ ଏଇ ସକାଳୁ 9ଟା-10ଟା ପାଖାପାଖି ବର୍ଷା ହେଉଛି, ତ ଆଜି ବି ବର୍ଷା ହେଉଛି, ସେଥିପାଇଁ ତାକୁ ରେନକୋଟ୍ ପିନ୍ଧେଇକି ତା ବାପା ନେଇକି ଗଲେ। ତା ଭିତରେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ସେ ଯେଉଁ ଡାଲି ଆଉ ପରିବା ପକେଇକି ସିଝେଇକି ରଖିଥିଲି ତାକୁ ଗୋଟେ ଛୁଙ୍କ ଦେଇଦେଲି, ବାସ୍ ସୋରିଷ ତେଲରେ ହିଁ କରିଥିଲି। ବାବା ସୋରିଷ ତେଲରେ ଖାଇବେ, ଯଦି ଘିଅରେ କରିପାରିବେ ଭଲ କଥା, ନହେଲେ ରିଫାଇନ୍ରେ। ତେଲରେ 5 ଫୁଟଣ ଫୁଟେଇ ଦେଲି, ତାପରେ କଞ୍ଚା ଲଙ୍କା ଆଉ ଅଦା ଛେଚା ଟିକେ ଅଧିକା କରିକି ଦେଇଦେଇଥିଲି, ଆଉ ବିଲାତି ତାକୁ ଦେଇକି କିଛି ଟାଇମ୍ କଷିଲା ପରେ ସେଥିରେ ଧଣିଆ ଜିରା ପାଉଡ଼ର, ହଳଦୀ ଗୁଣ୍ଡ ସବୁ ଦେଇକି କଷି ସାରିଲା ପରେ ଯେଉଁ ସିଝେଇକି ରଖିଥିଲି ବୁଟ ଡାଲି, ତା ସହିତ ଅଳ୍ପ ଟିକେ ମୁଗ ଡାଲି ଦେଇ ଦେଇଥିଲି, ଆଉ କଖାରୁ, ଆଳୁ, ପୋଟଳ ସବୁ ପରିବା ପକେଇ ଦେଇଥିଲି। ତାପରେ ବଘାରି ଦେଇକି ଯେତିକି ପାଣି ଲାଗିବ ତାକୁ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଲାଷ୍ଟରେ ଯେଉଁ 5 ଫୁଟଣ ଫୁଟେଇଥିଲି ସେଥିରେ ତ ସବୁ ମିଶିକି ଥାଏ 5 ଫୁଟଣରେ, ପାନମଧୁରୀ, ଜିରା, ସୋରିଷ, କଳା ଜିରା ସବୁ ସେଥିରେ ଥାଏ। ତ ତାକୁ ଟିକେ ଭଲସେ ଭାଜିକି ସେଇ ଗୁଣ୍ଡ କରିକି ମିଶେଇଦେଲି। ଏଇ ଗୁଣ୍ଡଟା ଦେଲେ ତରକାରୀ ବହୁତ ବଢ଼ିଆ ବାସ୍ନା ହୁଏ। ତ ତାକୁ ଦେଇକି ଆଉ 1 ମିନିଟ୍ ଫୁଟେଇ ଦେଇକି ତାକୁ ଟିକେ ଢାଙ୍କିକି ବନ୍ଦ କରିକି ରଖିଦେଇଥିଲି। ଖାଇଲା ବେଳକୁ ଖୋଲିଲା ବେଳେ ଯେଉଁ ବାସ୍ନାଟା ହୁଏ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ବାସ୍ନା ହୁଏ। ଡାଲମା କିମ୍ବା କଖାରୁ ଘାଣ୍ଟରେ ଏଇ ଗୁଣ୍ଡଟା କରିକି ଦେଲେ ବହୁତ ବଢ଼ିଆ ଲାଗେ ତରକାରୀ।